ନାଇଁ ମୁଁ ବୁଝି ଖାଲି ମୁଁ ଜଣେ କ'ଣ କରିପାରିବି କି ଆଉ କାହିଁ କିଛି ତ ମନା କରୁନାହାନ୍ତି କିଛି ନାହିଁ ଶହ ଶହ ଲୋକ ଆସୁଛନ୍ତି ରାତି 4ଟାରୁ ଏ ଗୋଟେ କ'ଣ କାମ ପୋଲିସ ତ 3 ଥର ଆସିଲେଣି କ'ଣ ଜଗୁଥିବେ ଠେଙ୍ଗା ପକେଇକିରି ଆମ ଗାଁକୁ ଆମର ରୋଡରେ ଅଧିକାର ନାହିଁ ନା ବାଡ଼ କ'ଣ ପକେଇବ ଗାଁରେ ଲୋକଠୁ କ'ଣ ତାଙ୍କେ ଅଲଗା ହେଇଯିବେ କି ଏବେ ଅଫିସ ତ ବନ୍ଦ ନାଇଁ ନାଇଁ ଏବେ ଲୋକ ବି ବୁଝୁନାହାନ୍ତି କାଗଜ ପତ୍ର ଜେରକ୍ସ ସବୁ ଧରି ହଁ ତାଙ୍କେ କୋଉଠୁ ଆସିଛ ମା ତମେ ହୁମାରୁ ଆସିଛ କାହିଁକି ଏବେ ଅଫିସ ବନ୍ଦ ଜହରି କାହିଁ ତୁଛାରେ ଏଇଟା ପ୍ରହସନ ହେଲା ସେ ଦିଦି ଯଦି ଯିବେ ତମ ଘରକୁ ଯିବେ ତମେ ଆସନ ଏବେ ଯୋଉ ରୋଗ ପୋଲିସ ଯୋଉ ପାର୍ଟି କରୁଛନ୍ତି ଗାଁ ନା ଏଇଟା କ'ଣ ଆଉ ଜହରି ହୁମାରୁ କାହିଁ ଖରାରେ ଚାଲି ଚାଲିକି ସବୁ ଆସୁଛ ଖାତାକୁ ଆକାଉଣ୍ଟକୁ ପଇସା ଆସିବ ତମେ କାହିଁ ଏ ଟାଇମରେ ସବୁ ଗାଡ଼ିରେ ଆସିକିରି ସବୁ ଚାଲିଛି ସବୁ ଗାଁ ଲୋକ ତୋ ଘରକୁ ଆସୁଛନ୍ତି ଲୋକ ତୁ ଯାଇ ସମସ୍ତେ ସାଥିରେ ମିଶି ସମସ୍ତେ ଇଏ କରିବୁ କାଲିଠୁ ମୁଁ ଆସି ମନା କଲି କହିଲି ଫଟୋ ଉଠେଇ ତୁ ଛାଡ ପୋଲିସ ସେଇ କଥା ପୋଲିସ ରେକର୍ଡିଂ କରିବେ ସରପଞ୍ଚ ସାର୍ ଏତେ ସାହାଯ୍ୟ କଲେ ତାଙ୍କ କ'ଣ ବାଡ଼ି ଧରି ଜଗି ଆମକୁ ପିଓ ସାର୍ଙ୍କୁ ବି କହିଲି ଲେବର ଅଫିସ ବାଲା କ'ଣ କରୁଛନ୍ତି ଲେବର ବାଲା ଉଠଉନାହାନ୍ତି ଅଫିସ ବାଲା ହଁ 4-5 ଜଣ ଭିତରେ ନେଇକି ରଖିଦେଇଥିଲେ ଭଲ ହେଇଥାନ୍ତା ତାଙ୍କୁ ତ ନେଇଗଲେ ଠିକ ହେଇଥାନ୍ତା ସବୁ ଅଫିସ ବନ୍ଦ ହେଇଛି ଏଠି କାହିଁକି ତାମସା ଚାଲିଛି